ଅସତ୍ୟ ଏବଂ ପ୍ରତିଶ୍ରୁତି ଦେଇ ଭୋଟ ନେବାରେ ମୋଦି ମହାଶୟ ଏବଂ ନଦୀ ବାବୁ ସିଧ ହସ୍ତ କେତେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, କେତେ ପ୍ରକାର ଅସତ୍ୟ କହିଛନ୍ତି ତା'ର ଲମ୍ବା ଲିଷ୍ଟ ଅଛି। ବର୍ତ୍ତମାନ ମୁଁ କେବଳ ସଂକ୍ଷେପରେ ଏତିକି କହିବାକୁ ଚାହେଁ, ଭର୍ଚୁଆଲ୍ ରାଲି କରି ନବୀନ ବାବୁ କହିଲେ ଯେ ବାଲେଶ୍ୱର ଏବଂ ତିର୍ତ୍ତୋଲର ଦାୟିତ୍ୱ ସେ ନେଲେ, ତା'ର କ'ଣ 21 ବର୍ଷ ଧରି ଏ 2 କନ୍ଷ୍ଟିଚୁଏନ୍ସିର ଦାୟିତ୍ୱ ନବୀନ ବାବୁଙ୍କ ପାଖରେ ନଥିଲା? ଯଦି ଏ 2 କନ୍ଷ୍ଟିଚୁଏନ୍ସିର ସେ ଦାୟିତ୍ୱ ନେଲେ, ଆଉ 145 କନ୍ଷ୍ଟିଚୁଏନ୍ସି ଦାୟିତ୍ୱ କାହାର? ଏହିପରି ଭାବରେ ସେ ବିଜେପୁରରେ ମଧ୍ୟ ପ୍ରଚାର କରିଥିଲେ, ସେଠି କେତେ ପ୍ରତିଶ୍ରୁତି ରଖିକି ଦାୟିତ୍ୱ ନେଇଥିଲେ ସେଠିକା ଲୋକଙ୍କୁ ପଚାରିଲେ ସିଏ କହିବେ। ନିଜେ ସୁରକ୍ଷିତ ରହି ଶହ ଶହ ଲୋକ ଡାକି ଭର୍ଚୁଆଲ୍ ରାଲିରେ ସେମାନଙ୍କୁ କ'ଣ ସେ ବିପଦ ମୁଖକୁ ଠେଲି ଦେଉଛନ୍ତି? ମୋଦି ମହାଶୟଙ୍କ ତ ପ୍ରତିଶ୍ରୁତିର ଏକଦମ ଲମ୍ବା ଲିଷ୍ଟ ଅଛି, କ'ଣ କହିବି। ତେବେ ଏତିକି ଖାଲି କହୁଛି ସଂକ୍ଷେପରେ, ଯେ କହୁଛନ୍ତି ଯେ ଚାଇନା 1 ଇଞ୍ଚ ସୁଦ୍ଧା ଭାରତ ଭୂମିକୁ ମାଡ଼ି ନାହିଁ। ଲଦାଖରେ ଯାଇ ଆମେ ପଚାରିବା କି ଚାଇନା କେତେ ମାଡ଼ି ଆସିଛି? ବନ୍ଧୁଗଣ, ଏହିପରି ଅସତ୍ୟ କଥା କହି ଅସତ୍ୟ ପ୍ରତିଶ୍ରୁତି ଦେଇ ସିଏ ଭୋଟ ନେବାରେ ଯେଉଁ ନିପୁଣତା ହାସଲ କରିଛନ୍ତି, ଆଜି ସମୟ ଆସୁଛି ତା'ର ଉଚିତ ଜବାବ ପାଇଁ ନିବେଦନ କରୁଛି। ବାଲେଶ୍ୱରବାସୀ, ତିର୍ତ୍ତୋଲବାସୀ ତା'ର ଉଚିତ ଜବାବ ଦେବେ ଏବଂ ଭବିଷ୍ୟତରେ ପରିବର୍ତ୍ତନର ଗୋଟେ ମୂଳଦୁଆ ଏହି ତିର୍ତ୍ତୋଲ ଓ ବାଲେଶ୍ୱରରୁ ଆରମ୍ଭ କରି ଭାରତବର୍ଷର ଏବଂ ଓଡ଼ିଶାର ଉପକାର କରିବେ ବୋଲି ମୁଁ ନିବେଦନ କରୁଛି। ଏବଂ ସେଥିପାଇଁ ଆସନ୍ତା 3 ଦିନ ହାତ ଚିହ୍ନରେ ଭୋଟ ଦେଇ କଂଗ୍ରେସ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରୁଛି।